Hey guys, welcome to Vijay Academy YouTube channel रे आज ଆମେ डिस्कसन କରିବା ପ୍ଲସ୍ 3 ସେକେଣ୍ଡ ଇୟର ଥାର୍ଡ଼ ସେମ୍ ପାଇଁ ଉଦ୍ଦିଷ୍ଟ କର୍ ପେପର 6 ର ୟୁନିଟ୍ 3 ର ଗୋଟିଏ ବିଷୟବସ୍ତୁଟି ନାଜିବାଦର ଉତ୍ଥାନ ରାଇଜ୍ ଅଫ୍ ନାଜିଜିମ୍। এই বিষয়ে আমি বিস্তৃত ভাবে আলোচনা କରିବା ଉପକ୍ରମ। ପ୍ରଥମ ବିଶ୍ୱଯୁଦ୍ଧ ଶେଷରେ ଜର୍ମାନୀ ଅପମାନିତ ହୋଇଥିଲା। ଜର୍ମାନୀର ଉପନିବେଶ ରାଷ୍ଟ୍ରଗୁଡ଼ିକର ସ୍ୱାଧୀନ ହେବାକୁ ଲାଗିଲେ। ସାମରିକ ଦୃଷ୍ଟିକୋଣରୁ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରେ ଦୁର୍ବଳ ହୋଇ ପଡ଼ିଥିଲା। ସହଯୋଗୀ ରାଷ୍ଟ୍ରଗୁଡ଼ିକର ଯାହା କ୍ଷୟକ୍ଷତି ହୋଇଥିଲା ସେଥିପାଇଁ ଜର୍ମାନୀକୁ ଦାୟୀ କରାଯାଇଥିଲା ଏବଂ ତାକୁ ବରଣ କରିବା ପାଇଁ ଜର୍ମାନୀ ଉପରେ ଏକ ବଡ଼ ଧରଣର ଆର୍ଥିକ ବୋଝ ପଡ଼ିଥିଲା। ଲାଙ୍ଗସଙ୍କ ମତରେ ଯୁଦ୍ଧ ଓ ଶାନ୍ତି ଚୁକ୍ତିନାମା ଜର୍ମାନୀକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଓ ବସ୍ତୁବାଦ ଦୃଷ୍ଟିରୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଭର୍ସାଇସ୍ ଚୁକ୍ତିନାମା ନିର୍ଦ୍ଦେଶରେ ଅପମାନକୁ ଜାପାନ ସହଜରେ ଗ୍ରହଣ କରିପାରିଲା ନାହିଁ। ଫ୍ରାନ୍ସର କ୍ରମାଗତ ଶତ୍ରୁତା, ରୁର୍ ଉପରେ ସଂଘର୍ଷ, ରାଇନଲ୍ୟାଣ୍ଡ ଅଧିକାର, ଯୁଦ୍ଧର ଭରଣପୋଷଣ, ନିରସ୍ତ୍ରୀକରଣ ଉପରେ ଟଣାଓଟରା ପ୍ରଭୃତି ଘଟଣା ଜର୍ମାନୀର ଅଧିବାସୀମାନଙ୍କ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି କରିଥିଲା। ଏହିସବୁ ଦୃଷ୍ଟିରୁ ଉପରେ ଟଣାଓଟର ପ୍ରଭୃତି ଘଟଣା ଜର୍ମାନୀର ଅଧିବାସୀମାନଙ୍କ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି କରିଥିଲା। ଏସବୁ ଦୃଷ୍ଟିରୁ ଜର୍ମାନୀର ସାଧାରଣତନ୍ତ୍ର ଯେଉଁ ସବୁ ଆଇନ କାର୍ଯ୍ୟକାରୀ କଲା ତାକୁ ଜର୍ମାନୀର ଅଧିବାସୀମାନେ ଗ୍ରହଣ କରିପାରିଲେ ନାହିଁ। ଜର୍ମାନୀର ଯୁବକମାନେ ସରକାରଙ୍କ ଏପରି ଦୁର୍ବଳତା ବିରୁଦ୍ଧକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ବା କରିପାରିନଥିଲେ। ସେମାନେ ଏକ ରଙ୍ଗୀନ ଅସୁରକ୍ଷିତ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ହୋଏନଜେଲେନ୍ ଏବଂ ନାଜିମାନଙ୍କର ମଧ୍ୟବର୍ତ୍ତୀ କାଳୀନ ସମୟରେ ହ୍ୟୁମର ସାଧାରଣତନ୍ତ୍ର ଶାସନ ଚାଲିଥିଲା। ଦେଶରେ ଶାନ୍ତି ପ୍ରତିଷ୍ଠା କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଯଥାସାଧ୍ୟ ପ୍ରୟାସ କରିଥିଲେ। ଜର୍ଜ ପ୍ଲାନର ସହାୟତାରେ ଶାନ୍ତି ପ୍ରତିଷ୍ଠା କରି ଦେଶକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ଯଥାସାଧ୍ୟ ପ୍ରୟାସ କରିଥିଲା। ଡଜ୍ ପ୍ଲାନର ସହାୟତାରେ ଦେଶର ଶିଳ୍ପ ଉତ୍ପାଦନ ଅଭିବୃଦ୍ଧି କିଛି ପରିମାଣରେ ବୃଦ୍ଧି ପାଇଥିଲା। ଯେଉଁ ସବୁ ଆଞ୍ଚଳିକ ଗୁଡ଼ିକର ତାର ଅଧୀନରେ ଥିଲା ସେସବୁ ଅଞ୍ଚଳ ତାକୁ ପରିତ୍ୟାଗ କରିବାକୁ ସେ ସହଯୋଗୀ ରାଷ୍ଟ୍ରଗୁଡ଼ିକରୁ ନିର୍ଦ୍ଦେଶ ଦେଇଥିଲେ। ଏହି ରେଚରରେ ସାର୍ବଭୌମତ୍ୱର ସୁରକ୍ଷା, ଡିଆଜିଗର ଓ ପୁନରୁଦ୍ଧାର, ଉଚ୍ଚ ସଲେସିଆର ସମ୍ମୁଖରେ ପରିବର୍ତ୍ତନ ନିମନ୍ତେ ପଦକ୍ଷେପମାନ ଗ୍ରହଣ କରିଥିଲେ। ୟଙ୍ଗ ଯୋଜନା, ଲୁସେନ୍ ସମ୍ମିଳନୀ ମାଧ୍ୟମରେ ସଂସ୍କାରମୂଳକ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଫଳରେ ଜର୍ମାନୀ ଉପରେ ଥିବା କ୍ଷତି ଭାର କିଛି ପରିମାଣରେ କମି ଯାଇଥିଲା। ଏହିସବୁ ଅଗ୍ରଗତି ସତ୍ତ୍ୱେ ଯୁବ ଗୋଷ୍ଠୀ ଜର୍ମାନୀ ସାଧାରଣତନ୍ତ୍ର ସରକାର ଉପରେ ସନ୍ତୁଷ୍ଟ ନଥିଲେ ବରଂ ଏକ ଶକ୍ତିଶାଳୀ ଜର୍ମାନୀ ଗଠନ କରିବା ନିମନ୍ତେ ସ୍ୱପ୍ନ ଦେଖିଥିଲେ। ଜର୍ମାନୀ ସାମ୍ରାଜ୍ୟବାଦୀମାନଙ୍କ ଆଦର୍ଶକୁ କାର୍ଯ୍ୟକାରୀ କରିବାର ପ୍ରୟାସ ଯୁବ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଥିଲା। ସର୍ବୋପରି ଗଣତାନ୍ତ୍ରିକ ଜର୍ମାନୀ ଯେଉଁ ପରି ଭାବରେ କାର୍ଯ୍ୟ କରୁଥିଲା ସେଥିରେ ମଧ୍ୟ ସନ୍ତୁଷ୍ଟ ନଥିଲେ। ସେମାନେ ମନେ କରୁଥିଲେ ଯେ ଗୋଟିଏ ଶକ୍ତିଶାଳୀ ନେତା ହିଁ ଜର୍ମାନୀର ସ୍ୱାଭାବିକ ପ୍ରଗତି ଓ ସୁରକ୍ଷା କରିପାରିବ। ନାଜି ଦଳ ବା ନାଜିସ୍ ପାର୍ଟି ହିଟଲର ଓ ତାଙ୍କ ସହଯୋଗୀମାନେ ମିଳିମିଶି ପ୍ରଥମ ବିଶ୍ୱଯୁଦ୍ଧ ଶେଷ ଭାଗରେ 1920 ମସିହାରେ ନାଜି ଦଳ ଗଠନ କରିଥିଲେ। ନାଜି ଦଳ ତାଙ୍କର 25 ସୂତ୍ରୀ କାର୍ଯ୍ୟକ୍ରମ ସୂଚନା ଦେଇଥିଲା। ସେଗୁଡ଼ିକ ମଧ୍ୟରୁ ଉପନିବେଶ ରାଷ୍ଟ୍ରଗୁଡ଼ିକର ପୁନରୁଦ୍ଧାର କରି ଜର୍ମାନୀମାନଙ୍କର ପୁନର୍ଗଠନ କରିବା, 2ରେ ଥିଲା ଜର୍ମାନୀରେ ସାମରିକ ବୃଦ୍ଧି, 3 ଥିଲା ଜିଉଙ୍କ ସ୍ୱୀକୃତି ପ୍ରତ୍ୟାହାର କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତାକୁ ବହିଷ୍କାର କରିବା, 4ରେ ଥିଲା ଜର୍ମାନୀକୁ ବୈଦେଶିକ ନାଗରିକମାନଙ୍କର ପ୍ରବେଶକୁ ବନ୍ଦ କରିବା, 5ରେ ଥିଲା ଯେଉଁ ସବୁ ଦଳଗୁଡ଼ିକର ଜର୍ମାନୀର ସହାୟତା ବିରୋଧରେ ପ୍ରଚାର କରୁଥିଲେ 5ରେ ଥିଲା ସେମାନଙ୍କୁ ରୁଦ୍ଧ କରିଦେବା, 6ରେ ଥିଲା କମ୍ୟୁନିଷ୍ଟବାଦକୁ ବିରୋଧ କରିବା, 7ରେ ଥିଲା ରାଷ୍ଟ୍ରର ସ୍ୱାର୍ଥ ବିରୋଧୀ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିବା ଇତ୍ୟାଦି ଅନ୍ୟତମ। ଅର୍ଥନୈତିକ କ୍ଷେତ୍ରରେ ରୋଜଗାର 8, 9ରେ ଥିଲା ମୁନାଫାଙ୍କୁ ସୀମିତ କରିବା, 10ରେ ଥିଲା ଭୂସଂସ୍କାର, 11ରେ ଥିଲା ସମସ୍ତ ନ୍ୟାସର ଜାତୀୟକରଣ କରିବା, 12ରେ ଥିଲା ବିଭାଗୀୟ ଗୋଦାମକୁ ସର୍ବସାଧାରଣ କରିବା, 13ରେ ଥିଲା ଆନୁମାନିକ ଜମି ବ୍ୟବସ୍ଥାକୁ ରୁଦ୍ଧ କରିବା ଇତ୍ୟାଦି। ସାମାଜିକ କ୍ଷେତ୍ରରେ ବୟସ୍କ ମାତୃ 14ରେ ଥିଲା ସାମାଜିକ କ୍ଷେତ୍ର ବୟସ୍କ ମାତୃ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରଖିବା, ଉଚ୍ଚଶିକ୍ଷାର ସଂସ୍କାର ଓ ସମ୍ବାଦପତ୍ର ଉପରେ ସରକାର ନିୟନ୍ତ୍ରଣ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ। ଏହିପରି କ୍ଷେତ୍ରରେ ଟୋଟାଲ 15ଟି ଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି 25 ସୂତ୍ରୀ କାର୍ଯ୍ୟକ୍ରମ ବ୍ୟତୀତ ନାଜି ଦଳର କୌଣସି ସକାରାତ୍ମକ ଗଠନମୂଳକ ଦର୍ଶନ ନଥିଲା। ତଥାପି କମ୍ୟୁନିଷ୍ଟବାଦର ଭୟ, ରାଷ୍ଟ୍ର ଗଠନ ଓ ଭର୍ସାଇ ଚୁକ୍ତି ବିରୋଧରେ ପ୍ରତିକ୍ରିୟା ବିଷୟରେ ଲୋକମାନଙ୍କୁ ବୁଝାଇବା ଫଳରେ ମଧ୍ୟବିତ୍ତ ଶ୍ରେଣୀର ବହୁ ଲୋକ ତାଙ୍କୁ ଅପହରଣ କରିଥିଲେ। କାରଣ ଏହି ଶ୍ରେଣୀର ଲୋକମାନେ ବେକାରୀ ସମସ୍ୟା ହେତୁ ଉତ୍କଟ ଭାବରେ ବିଷାଦଗ୍ରସ୍ତ ହୋଇଯାଇଥିଲେ। ଦାରିଦ୍ର୍ୟତା କଷାଘାତ ମଧ୍ୟରେ ସେମାନଙ୍କୁ ସାମାଜିକ ଜୀବନ ଇତସ୍ତତ ହୋଇପଡ଼ିଥିଲା।
ନାଜି ଦଳ ନିଜର ସୈନ୍ୟବାହିନୀ ଥିଲା। ଏହି ସୈନ୍ୟବାହିନୀରେ ଦୁଇ ପ୍ରକାର ସଦସ୍ୟ ଥିଲେ। ଗୋଟିଏ ଗୋଷ୍ଠୀ ବାଦାମୀ ରଙ୍ଗ ସାର୍ଟ ପିନ୍ଧୁଥିଲେ, ଅନ୍ୟ ଗୋଷ୍ଠୀର ସଦସ୍ୟମାନେ କଳା ରଙ୍ଗର ସାର୍ଟ ପିନ୍ଧୁଥିଲେ। ସୈନ୍ୟବାହିନୀର ସଦସ୍ୟମାନେ ପୂର୍ବତନ ସୈନିକ ବା ସମାଜର ପ୍ରତିଷ୍ଠିତ ଶ୍ରେଣୀ ବ୍ୟକ୍ତିବିଶେଷ ଥିଲେ, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନରେ ଅଂଶଗ୍ରହଣ କରୁଥିଲେ। ସେମାନେ ଅନ୍ୟମାନଙ୍କ କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, କିନ୍ତୁ ନିଜ ଦଳର କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ଚାଲିବ ସେଥିପ୍ରତି ସଚେତନ ଥିଲେ। ନାଜି ଦଳ ନିଜର ଏକ ପତ୍ରିକା ପ୍ରକାଶନ କରିଥିଲେ, ଯାହାର ନାମ ଥିଲା ରେଡିକାଲ ଅବଜର୍ଭର। ଏହି ପତ୍ରିକା କମ୍ୟୁନିଷ୍ଟ ଦଳ ଏବଂ ଭର୍ସାଇ ଚୁକ୍ତି ବିରୋଧରେ ଜନମତ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଜର୍ମାନୀର ପ୍ରଥମ ବିଶ୍ୱଯୁଦ୍ଧର ବିଫଳତାକୁ ସହଜରେ ଗ୍ରହଣ କରିପାରୁନଥିବା ଉଗ୍ର ଜାତୀୟତାବାଦୀ ନେତାମାନେ ନାଜି ଦଳକୁ ଅତ୍ୟନ୍ତ ସହଯୋଗ କରୁଥିଲେ। ଏବେ ଆମେ ଜାଣିବା ହିଟଲରଙ୍କ ଉତ୍ଥାନ, ରାଇଜ ଅଫ ହିଟଲର। ଜର୍ମାନୀ ନାଜି ଦଳର ମୁଖ୍ୟ ଥିଲେ ଆଡଲଫ ହିଟଲର, ଯୁଦ୍ଧ ପରେ ଏକ ରାଜନୈତିକ ବିଦ୍ରୋହୀ ରୂପେ ପରିଚିତ। 1920 ମସିହାରେ ସେ ଜର୍ମାନୀ ୱାର୍କର୍ସ ପାର୍ଟିରେ ଯୋଗ ଦେଇଥିଲେ। ଏହି ଦଳ ପରବର୍ତ୍ତୀ ସମୟରେ ଜାତୀୟ ସମାଜବାଦୀ ଜର୍ମାନ ୱାର୍କର୍ସ ଦଳ ନ୍ୟାସନାଲ ସୋସିଆଲିଷ୍ଟ ଜର୍ମାନ ୱାର୍କର୍ସ ପାର୍ଟି ହିସାବରେ ପରିଚିତ ହେବାକୁ ଲାଗିଲା। ଏହାକୁ ନାଜି ଦଳ ମଧ୍ୟ କୁହାଯାଏ। ଅଳ୍ପ ସମୟ ମଧ୍ୟରେ ସେ ଡେଟ୍ରର୍ସକୁ ବାହାର କରିବାରେ ସକ୍ଷମ ହୋଇଥିଲେ। 1923 ମସିହାରେ ସେ ରାଷ୍ଟ୍ରକୁ ନିଜର ଅକ୍ତିଆରକୁ ଆଣିବା ପାଇଁ ଅସଫଳ ପ୍ରୟାସ କରିଥିଲେ। ଏହି ଘଟଣା ପ୍ରଥମ କରି ଖୋଲାଖୋଲି ଭାବରେ ଗଣତାନ୍ତ୍ରିକ ସରକାରକୁ ମୁହାଁମୁହିଁ ହୋଇଥିଲା। ତାଙ୍କର ମୋକଦ୍ଦମାର ବିଚାର ହେବା ସମୟରେ ହିଟଲର କହିଥିଲେ, 1918 ମସିହାରେ ବିଶ୍ୱାସଘାତକତା ବିରୋଧରେ କୌଣସି କାର୍ଯ୍ୟ ବି ରାଜଦ୍ରୋହ ନାମରେ ଆଖ୍ୟା କରାଯିବା ଉଚିତ ନୁହେଁ। ଯେଉଁ ଲୋକମାନେ 1919 ମସିହାରେ ଶାନ୍ତି ଚୁକ୍ତିରେ ଜର୍ମାନୀ ପ୍ରତି ହୋଇଥିବା କ୍ଷୟକ୍ଷତିକୁ ବିରୋଧ କରିଥିଲେ, ସେମାନଙ୍କୁ ଏହି ବକ୍ତବ୍ୟ ଅତ୍ୟନ୍ତ ଆକର୍ଷଣୀୟ ଓ ଉତ୍ସାହିତ କରିଥିଲା। ହିଟଲରଙ୍କ 5 ବର୍ଷ ପାଇଁ ଜେଲ ଦଣ୍ଡ ହୋଇଥିଲା। 9 ମାସ ପରେ ସେ କିନ୍ତୁ ମୁକ୍ତି ପାଇଯାଇଥିଲେ। ଏହି ସମୟ ମଧ୍ୟରେ ହିଟଲର ମେନ୍ କ୍ୟାମ୍ପ ବା ମୋର ସଂଘର୍ଷ ନାମକ ଗୋଟିଏ ପୁସ୍ତକ ରଚନା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଜର୍ମାନୀ ସାମରିକ ବାହିନୀର ପରିଚାଳନା ନିମନ୍ତେ ଏକ ସାଧାରଣ ସମ୍ବିଧାନ ରୂପେ କାର୍ଯ୍ୟ କରିଥିଲା। ଏହି ସମୟରେ ନାଜି ଦଳ ସଭ୍ୟ ପଦ କମିଯାଇଥିଲା। ଏହି ଦଳ 1924 ମସିହାରେ ନିର୍ବାଚନରେ ଅଂଶଗ୍ରହଣ କଲେ ମଧ୍ୟ ସଫଳତା ହାସଲ କରିପାରିନଥିଲା। 1925 ମସିହାରେ ନାଜି ଦଳକୁ ପୁନର୍ଗଠିତ କରାଯାଇଥିଲା। ପରେ ପରେ ଏହି ଦଳର ଲୋକପ୍ରିୟତା ବୃଦ୍ଧି ପାଇଥିଲା। 1932 ମସିହାର ନିର୍ବାଚନରେ ଶିଷ୍ଟାଚାରରେ ନାଜି ଦଳ 608 ଜଣ ସଦସ୍ୟ ପଦରୁ 230ଟି ବିଜୟ ଲାଭ କରିଥିଲା। ହିଟଲର ଦକ୍ଷତା ଆରୋହଣ କରିବା ଅତ୍ୟନ୍ତ ବ୍ୟତିଗ୍ରସ୍ତ। 1932 ମସିହାରେ ସେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ବହୁତ କମ୍ ଭୋଟରେ ହିଣ୍ଡେନବର୍ଗରେ ହାରିଯାଇଥିଲେ। ଏହି ସମୟ ସୁଦ୍ଧା ନାଜି ଆନ୍ଦୋଳନ ଅତ୍ୟନ୍ତ ବିସ୍ତାର ଓ କ୍ଷମତାଶାଳୀ ହୋଇସାରିଥିଲା, ଯାହାକୁ ସରକାର ଅସ୍ୱୀକାର କରିପାରିନଥିଲେ। 1933 ମସିହା ଆରମ୍ଭରେ ହିଣ୍ଡେନବର୍ଗ ତାଙ୍କ ଚାନ୍ସେଲର ସ୍କେଲଚରକୁ କାର୍ଯ୍ୟରୁ ବହିଷ୍କାର କରିଦେଇଥିଲେ। ହିଟଲର ନ୍ୟାସନାଲିଷ୍ଟ ଏବଂ ବିଗ୍ ବିଜନେସ ସହ ମିଶି ଚାନ୍ସେଲର ହୋଇଥିଲେ। ଏହି ସଫଳତା ସେ ନିର୍ବାଚନ ପଦ୍ଧତି ବା ଗଣତାନ୍ତ୍ରିକ ପଦ୍ଧତିରେ ପାଇନଥିଲେ, ବରଂ ସ୍କେଲଚର ବିରୁଦ୍ଧରେ କୂଟନୀତି କରି ଏହା ହାସଲ କରିପାରିଥିଲେ। ଏହା ପରେ ରିଚେଷ୍ଟାର ନିଜ ସଂଖ୍ୟାଗରିଷ୍ଠତା ହିଣ୍ଡେନବର୍ଗ ନିକଟରେ ପ୍ରମାଣିତ କରିବା ଥିଲା ତାଙ୍କର ଦାୟିତ୍ୱ। ସେ କ୍ୟାଥୋଲିକ କେନ୍ଦ୍ରଗୁଡ଼ିକର ତାଲିକାଭୁକ୍ତ କରିଥିଲେ। ଏ ସମ୍ପର୍କରେ ପ୍ରଥମେ ସେ ସମ୍ପର୍କରେ ଆଲୋଚନା କରିଥିଲେ, କିନ୍ତୁ ପରେ ଅନୁଭବ କରିଥିଲେ ଯେ ଏ ସମ୍ପର୍କରେ କୌଣସି ଚୁକ୍ତି ସମ୍ଭବପର ହୋଇନଥିଲା। ତାପରେ ସେ ରିଚେଷ୍ଟାରକୁ ଭାଙ୍ଗି ଦେଇ ହିଣ୍ଡେନବର୍ଗ ହାସଲ କରିଥିଲେ ଏବଂ 1933 ମସିହା ମାର୍ଚ୍ଚ ମାସ 5 ତାରିଖରେ ପୁନଃ ନିର୍ବାଚନ ହେବାର ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନରେ 6 ଦିନ ପୂର୍ବରୁ ଅର୍ଥାତ୍ 1933 ମସିହା ଫେବୃଆରୀ ମାସ 27 ତାରିଖରେ ନାଜି ଗୁପ୍ତ ପ୍ରତିନିଧି ରିଚ୍-ଟ୍ୟାଗ କୋଠାକୁ ପୋଡ଼ି ଦେଇଥିଲେ। ନାଜି ଦଳ ବିଭାଗବିହୀନ ମନ୍ତ୍ରୀ ହରମନ ଗୋରିଂ କମ୍ୟୁନିଷ୍ଟମାନଙ୍କୁ ଏହି କାର୍ଯ୍ୟ ପାଇଁ ଦାୟୀ କରିଥିଲେ ଏବଂ ତାଙ୍କ ନେତାଙ୍କୁ ବନ୍ଦୀ କରିଥିଲେ। ଏପରି ଏକ କମ୍ୟୁନିଷ୍ଟ ବିରୋଧୀ ହଟଚମକ ଓ ନାଜି ବିରୋଧୀ ଲୋକମାନଙ୍କୁ ଦମନ କରିବା ମଧ୍ୟରେ ଜର୍ମାନୀ ନିର୍ବାଚିତ ହୋଇଥିଲା। ଏହା ସତ୍ତ୍ୱେ ନାଜି ଦଳ ସମୁଦାୟ ଦିଆଯାଇଥିବା ଭୋଟର 44 ଭାଗ ଭୋଟ ପାଇଥିଲେ। ନାଜି ନ୍ୟାସନାଲିଷ୍ଟ ଦଳ ପାଇଥିବା ଭୋଟକୁ ବିଚାରକୁ ନିଆଯାଏ, ତାହେଲେ ଉଭୟ ଦଳ କମ୍ ଭୋଟ ପାଇଥିଲେ। ହିଟଲର ଏବଂ ରିଚ୍-ଟ୍ୟାଗରୁ ନିର୍ବାଚିତ 81 ଜଣ କମ୍ୟୁନିଷ୍ଟ ପ୍ରତିନିଧିଙ୍କୁ ବାଦ ଦେଇ ନାଜି ଦଳ ପାଇଁ ସଂଖ୍ୟାଗରିଷ୍ଠତା ଆଣିପାରିଥିଲେ। 3 ମାସ ମଧ୍ୟରେ ବିରୋଧୀ ଦଳ ଦବିଯାଇଥିଲେ ଏବଂ 1984
ଚଉତିରିଶ ମସିହା ଅଗଷ୍ଟ ମାସରେ ହିଣ୍ଡେନବର୍ଗ ମୃତ୍ୟୁ ପରେ ହିଟଲର ଜର୍ମାନୀ ପ୍ରେସିଡେଣ୍ଟ ହେଲେ। ନାଜି ସରକାର ପ୍ରଥମେ ଏନାବ୍ଲି ଆଇନକୁ ପ୍ରଣୟନ କରିଥିଲେ। ଏହା ବଳରେ ରିଚଷ୍ଟାର ବିନା ସହାୟତାରେ 4 ବର୍ଷ ପାଇଁ ସେ ଯେକୌଣସି ଚୁକ୍ତି ସମ୍ପାଦନ କରିପାରିବେ। ଫଳରେ ଆଇନର ପରିସର ମଧ୍ୟରେ ରହି ହିଟଲର ଏକ ଛତ୍ରବାଦୀ ଶାସନ ହେବାର ସୁଯୋଗ ଲାଭ କଲେ। ଏହିପରି ରିଚ୍ ଟ୍ୟାଗ କେବଳ ଗୋଟିଏ ମାତ୍ର ନାମ ସଂଗଠନରେ ପରିଣତ ହେଲା, ଯାହା ହିଟଲରଙ୍କ ନୀତି ନିୟମ ଦ୍ୱାରା ପରିଚାଳିତ ହେଲା। ଫଳରେ ୱିମର ରିପବ୍ଲିକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା। ହିଟଲର ଏକ ଏକଛତ୍ରବାଦୀ ଶାସନ ରୂପେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏବେ ଆମେ ଜାଣିବା ଜର୍ମାନୀର ନାଜି ଦଳର ଉତ୍ଥାନର କାରଣ ବିଷୟରେ। ଫ୍ୟାକ୍ଟର ଅଫ୍ ରେସ୍ପନ୍ସିବଲ୍ ଫର୍ ଦି ଗ୍ରୋଥ ଅଫ୍ ନାଜିଜିମ୍ ଇନ୍ ଜର୍ମାନୀ। ଜର୍ମାନୀରେ ନାଜି ଦଳ ଯଦିଓ 1920 ମସିହାରେ ଆରମ୍ଭ ହୋଇଥିଲା, ତଥାପି 1934ରେ ସେ ଏହା ପରିଚୟରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା। ନାଜି ଦଳର ଏହି ଅକସ୍ମାତ୍ ଉତ୍ଥାନର ମୁଖ୍ୟ କାରଣ ଗୁଡ଼ିକ ହେଲା: ପ୍ରଥମ କାରଣ, ପୂର୍ବ ଗୌରବକୁ ଫେରାଇ ଆଣିବା ନିମନ୍ତେ ହିଟଲରଙ୍କ ବଚନବଦ୍ଧତା। ବର୍ସାଇ ଚୁକ୍ତି ଅନୁସାରେ ଜର୍ମାନୀ ବହୁତ ଅପମାନିତ ହୋଇଥିଲା। ଏହା ଜର୍ମାନୀ ଅଧିବାସୀମାନଙ୍କ ମନରେ ଭୀଷଣ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ସେମାନେ ଜର୍ମାନୀର ହୃତ ଗୌରବକୁ ଫେରାଇ ଆଣି ତାକୁ ପୁନର୍ବାର ଏକ ଶକ୍ତିଶାଳୀ ରାଷ୍ଟ୍ର ପରିଣତ କରିବାକୁ ସ୍ୱପ୍ନ ଦେଖିଥିଲେ। ରିପବ୍ଲିକ ଦଳର ଶାସନ ସମୟରେ ଜର୍ମାନୀର ଅଧିବାସୀମାନଙ୍କ ଯୁଦ୍ଧରେ କ୍ଷୟକ୍ଷତି ପୂରଣ କରିବାର ପ୍ରୟାସ ବହୁ ପରିମାଣରେ ହ୍ରାସ ପାଇଥିଲା। ମରାମତି କାର୍ଯ୍ୟକୁ ଅଣ୍ଟାବଣ୍ଟି ସ୍ତରରେ କାର୍ଯ୍ୟ କରିବା ପାଇଁ ସ୍ଥିର କରାଯାଇଥିଲା। ସହଯୋଗୀ ରାଷ୍ଟ୍ରମାନେ ସେମାନଙ୍କର ସୈନ୍ୟ ପ୍ରସାର କରିଥିଲେ, ତଥାପି ଜର୍ମାନୀ ତାହାର ସହଯୋଗୀ ରାଷ୍ଟ୍ରମାନଙ୍କର ଅପମାନକୁ ସହଜରେ ଭୁଲି ପାରିନଥିଲା। ସେମାନଙ୍କୁ ପ୍ରତିଶୋଧ ନେବା ପାଇଁ ଏକ ସୁଯୋଗ ଖୋଜୁଥିଲା। ହିଟଲର ସେମାନଙ୍କ ଏହି ଚିନ୍ତାଧାରା ପୂର୍ଣ୍ଣ ସୁଯୋଗ ନେଇଥିଲା। ତାଙ୍କର ବ୍ୟକ୍ତି ବିଶ୍ଳେଷଣ କରିବାକୁ ଯେ ବେନ୍ସ ତାଙ୍କୁ ଜଣେ ସାଲିସକାରୀ ମନସ୍ତତ୍ତ୍ୱବିଦ, ଜଣେ ବିଚକ୍ଷଣ ବକ୍ତା, ଦକ୍ଷ ବିକ୍ଷୋଭକାରୀ, କ୍ଲାନ୍ତହୀନ କର୍ମୀ ଏବଂ ଜଣେ ସଫଳ ସଂଗଠକ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଖୋଲାଖୋଲି ଭାବରେ ଜର୍ମାନୀକୁ ଉତ୍ସାହିତ କରିଥିଲେ ଏବଂ ଯାହା ଦ୍ୱାରା ଜର୍ମାନୀ ପୁନର୍ଗଠିତ ଏବଂ ତାହାର ହୃତ ଗୌରବ ଫେରି ପାଇବ। ସେକେଣ୍ଡ ପଏଣ୍ଟ ଥିଲା କମ୍ୟୁନିଷ୍ଟବାଦ ପକ୍ଷରୁ ବିପଦ ଆଶଙ୍କା। ଜର୍ମାନୀର କମ୍ୟୁନିଷ୍ଟମାନଙ୍କର ପରିବର୍ତ୍ତିତ ପ୍ରଭାବକୁ ବ୍ୟବହାର କରି ନାଜିମାନେ ନିଜର ସ୍ଥିତି ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ରୁଷିଆର ବଲସେଭିକ୍ ବିପ୍ଳବ ପରେ ଜର୍ମାନୀର କମ୍ୟୁନିଷ୍ଟବାଦ ପ୍ରଭାବ ବିସ୍ତାର କରିଥିଲା। କମ୍ୟୁନିଷ୍ଟମାନେ ନିଜକୁ ସୁସଂଗଠିତ କରି ରିଚ୍ ଟ୍ୟାଗରେ ବହୁ ସଂଖ୍ୟକ ସ୍ଥାନ ହାସଲ କରିବାକୁ ସକ୍ଷମ ହୋଇଥିଲେ। ଏପରି ପରିବର୍ତ୍ତନରେ ହିଟଲର ଗଭୀର ଚିନ୍ତା ପ୍ରକାଶ କରିଥିଲେ, କାରଣ ସେ ଆଶା କରୁଥିଲେ ଯେ ଜର୍ମାନୀ ଲୋକମାନଙ୍କୁ ସତର୍କ କରାଇ ଦେଇଥିଲେ ଯେ କମ୍ୟୁନିଷ୍ଟ ଦଳର ଗୁରୁତ୍ୱ ବୃଦ୍ଧି ହେବା ଫଳରେ ଏହା ତାହାର ଗୁରୁ ରୁଷିଆ ଦ୍ୱାରା ପରିଚାଳିତ ହେବ ଏବଂ ଜର୍ମାନୀ ଏକ କମ୍ୟୁନିଷ୍ଟ ରାଷ୍ଟ୍ରରେ ପରିଣତ ହେବ। ସେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଯେ କେବଳ ନାଜି ଦଳ କମ୍ୟୁନିଷ୍ଟବାଦର ପ୍ରଭାବକୁ ପ୍ରତିରୋଧ କରିବ ବା ନିୟନ୍ତ୍ରଣରେ ରଖିପାରିବ। ସେ ମଧ୍ୟ ଦାବି କରିଥିଲେ ଯେ ଯଦି ଜାତୀୟ ସମାଜବାଦୀ ଦଳର ପତନ ଘଟେ, ତାହେଲେ ମଧ୍ୟ ଜର୍ମାନୀରେ ପୁଣି ଦୋଷନିବୃତ୍ତ କମ୍ୟୁନିଷ୍ଟ ତିଷ୍ଠି ରହିବେ। ଖୋଲାଖୋଲି ଭାବରେ କମ୍ୟୁନିଷ୍ଟ ବିରୋଧ ଚିନ୍ତାଧାରା ପ୍ରକଟ କରି ନାଜି ଦଳ ଶିଳ୍ପପତି ଧନୀ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଥିଲା। ଏହି ଚିନ୍ତାଧାରାକୁ ଗୁରୁତ୍ୱ ଦେଇ ସ୍କୁମ୍ୟାନ୍ କହିଛନ୍ତି ଯେ ଶିଳ୍ପପତିମାନେ ନାଜିମାନଙ୍କୁ କମ୍ୟୁନିଷ୍ଟ, ସମାଜବାଦୀ ଓ ବୃତ୍ତିଗତ ସଂଘ ଓ ଅନ୍ୟାନ୍ୟ ବିରୋଧରେ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। 3 ନମ୍ବର ପଏଣ୍ଟ ହେଉଛି ଅର୍ଥନୈତିକ ସମସ୍ୟା ଓ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି। ଇକୋନୋମିକ୍ କ୍ରାଇସିସ୍ ଆଣ୍ଡ ଗ୍ରୋଇଂ ଅନଏମ୍ପ୍ଲୟମେଣ୍ଟ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଏହା ସହିତ ବେକାରୀ ସମସ୍ୟା ଦେଶରେ ଉତ୍କଟ ସ୍ଥିତି ସୃଷ୍ଟି କରିଥିଲା। ଏହି ପରିସ୍ଥିତିରେ ନାଜି ଦଳ ମୁଣ୍ଡ ଟେକିବା ପାଇଁ ଏକ ସୁଯୋଗ ପାଇଥିଲା। ବର୍ସାଇ ଚୁକ୍ତି ପରେ ଯେଉଁ ସବୁ କ୍ଷେତ୍ରରେ ଜର୍ମାନୀ କ୍ଷତିଗ୍ରସ୍ତ ହୋଇଥିଲା, ସେଗୁଡ଼ିକ ହେଲା ଉତ୍ପାଦନ, ଉପନିବେଶ, ବୈଦେଶିକ ବିନିଯୋଗ, ବୈଦେଶିକ ବାଣିଜ୍ୟ ଚୁକ୍ତି, ନୌବାଣିଜ୍ୟ ଇତ୍ୟାଦି। 1923 ମସିହା ପରେ ଜର୍ମାନୀର ଅନେକ ଉନ୍ନତି ଘଟିଥିଲା, ବିଶେଷ କରି ଶିଳ୍ପ କ୍ଷେତ୍ରରେ ଆଖିଦୃଶିଆ ଅଗ୍ରଗତି ଘଟିଥିଲା ଏବଂ 1929 ମସିହା ସୁଦ୍ଧା ଜର୍ମାନୀ ଜୀବନଧାରଣର ମାନ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ଏହି ସ୍ଥିତି ଦୀର୍ଘଦିନ ହୋଇପାରିଲା ନାହିଁ। 1929 ମସିହା ଶେଷ ବେଳକୁ ପୁନର୍ବାର ଅର୍ଥନୈତିକ ସ୍ଥିତିର ପତନ ଘଟିଲା। ଏହି ସମୟରେ ଦେଶରେ କୌଣସି ବୈଦେଶିକ ରାଷ୍ଟ୍ରରେ ସାହାଯ୍ୟ
ପାଇପାରିନଥିଲା। ବୈଦେଶିକ ରାଷ୍ଟ୍ରଗୁଡ଼ିକର ଜର୍ମାନୀ ବିରୁଦ୍ଧରେ କେତେକ ଅର୍ଥନୈତିକ ପଦକ୍ଷେପ ଗ୍ରହଣ କରିଥିଲେ, ଫଳରେ ବେକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। 1930 ମସିହାରେ ବେକାରୀମାନଙ୍କର ସଂଖ୍ୟା ସବୁଠାରୁ ବେଶୀ ହୋଇଯାଇଥିଲା। 640 ଲକ୍ଷ ଲୋକଙ୍କ ମଧ୍ୟରୁ 650 ଲକ୍ଷ ଲୋକ ବେକାର ହୋଇଥିଲେ। ଏହି ସମୟରେ କୃଷକ ଏବଂ ଛୋଟ ଦୋକାନୀମାନଙ୍କ ସ୍ଥିତି ବହୁତ ଖରାପ ହୋଇଯାଇଥିଲା। ନାଜି ଦଳ ଏହାର ସୁଯୋଗ ନେଇଥିଲା। କୌଣସି ବ୍ୟକ୍ତି ଯେପରି ବିନା ନିଯୁକ୍ତିରେ ରହିବେ ନାହିଁ, ସେଥିପାଇଁ ସେମାନେ ପ୍ରୟାସ କରିଥିଲେ। ହିଟଲର କହିଥିଲେ ଯେଉଁ ଦିନ ଜର୍ମାନୀର ଲୋକମାନେ ନିଜ ଆଦର୍ଶକୁ ସ୍ୱୀକାର କରିବେ, ସେହିଦିନ ସେମାନେ ତାଙ୍କ ଅପହୃତ ଗୌରବ ଓ କ୍ଷମତା ସୌଭାଗ୍ୟ ଫେରି ପାଇବେ। ଏହା ଜର୍ମାନୀମାନଙ୍କୁ ଖୁବ୍ ଆକର୍ଷିତ କରିଥିଲା ଏବଂ ସେମାନଙ୍କୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। 4 ନମ୍ବର ପଏଣ୍ଟ ହେଉଛି ଶକ୍ତିଶାଳୀ ଜର୍ମାନ ଜାତୀୟତାବାଦର ଉତ୍ଥାନ। ଜର୍ମାନୀର ଅଧିବାସୀମାନେ ଗୌରବ ଏବଂ ସମ୍ମାନ ପ୍ରତି ଅତ୍ୟନ୍ତ ଦୁର୍ବଳତା ଥିଲା। ସେମାନେ ଦୁର୍ବଳ ଗଣତାନ୍ତ୍ରିକ ସଂସଦୀୟ ବ୍ୟବସ୍ଥା ସନ୍ତୁଷ୍ଟ ନଥିଲେ। ସବୁବେଳେ ରିଚ୍-ଟ୍ୟାଗର ଶୃଙ୍ଖଳା ଏବଂ ନୀତି ନିୟମକୁ ଝୁରି ହେଉଥିଲେ। ସେମାନେ ଅନୁଭବ କରୁଥିଲେ ଯେ ଜଣେ ଶକ୍ତିଶାଳୀ ନେତା ହିଁ ଅତୀତ ସମ୍ମାନ ସୌଭାଗ୍ୟକୁ ଫେରାଇ ଆଣିପାରିବ। ସେମାନେ ହିଟଲରଙ୍କ ଠାରେ ସେହି ଶକ୍ତିର ସୂଚନା ପାଇଥିଲେ, ଯେ କି ଏହା ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇପାରିଥିଲେ। ଜର୍ମାନୀର ଅଧିବାସୀ ତାଙ୍କୁ ମୁକ୍ତ ହୃଦୟରେ ସ୍ୱାଗତ କରିଥିଲେ। ହିଟଲରଙ୍କୁ ସ୍ୱାଗତ କରିବା ପଛରେ ଅନ୍ୟ ଏକ କାରଣ ହେଲା ଦେଶରେ କମ୍ୟୁନିଷ୍ଟମାନଙ୍କର ଲୋକପ୍ରିୟତାର ପ୍ରତିହତ କରିବା। କାରଣ ଶ୍ରମିକ ଗୋଷ୍ଠୀମାନଙ୍କ ମଧ୍ୟରେ ଅସନ୍ତୋଷ ଭାବର ବୃଦ୍ଧି ପାଇବା ହେତୁ କମ୍ୟୁନିଷ୍ଟମାନଙ୍କର ଲୋକପ୍ରିୟତା ବୃଦ୍ଧି ହେବାର ଯଥେଷ୍ଟ କାରଣ ଥିଲା। 5 ନମ୍ବର ପଏଣ୍ଟ ହେଉଛି ଅଣ-ଇହୁଦୀ ପ୍ରଚାର। ନାଜି ଦଳ ଇହୁଦୀମାନଙ୍କ ବିରୋଧରେ ପ୍ରଚାର କରିବା ଆରମ୍ଭ କଲେ। ଏହା ଜର୍ମାନୀ ଅଧିବାସୀମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା। ନାଜି ଦଳ ଯେଉଁମାନଙ୍କୁ ବିଶ୍ୱାସଘାତକ ବୋଲି ବର୍ଣ୍ଣନା କରିଥିଲେ, ସେମାନେ ସହଯୋଗୀ ରାଷ୍ଟ୍ରମାନଙ୍କ ସହିତ ମିଶି ଜର୍ମାନୀ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଏହା ମଧ୍ୟ ଲୋକମାନଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥିଲା, କାରଣ ଯେଉଁମାନେ ଜର୍ମାନୀ ଅର୍ଥନୀତିକୁ ନିୟନ୍ତ୍ରଣ କରି ଜର୍ମାନୀର ଅଧିବାସୀମାନଙ୍କୁ ଶୋଷଣ କରୁଥିଲେ। ଏହି ଅଣ-ଇହୁଦୀ ଚିନ୍ତାଧାରା ଲୋକମାନଙ୍କୁ ପ୍ରଭାବିତ କରି ନାଜି ଦଳ ସ୍ଥିତିକୁ ସୁଦୃଢ଼ କରିଥିଲା। 6 ନମ୍ବର ପଏଣ୍ଟ ହେଉଛି ବିରୋଧୀ ଦଳମାନଙ୍କ ଉପରେ ଏକତାର ଅଭାବ। ଜର୍ମାନୀର ବିରୋଧୀ ଦଳ ନଥିଲା। ଯେଉଁ ଛୋଟ ଛୋଟ ଦଳ ମୁଣ୍ଡ ଟେକିଲେ ସେମାନଙ୍କ ମଧ୍ୟରେ ଏକତା ନଥିଲା, ଫଳରେ ନାଜି ଦଳ ବିନା ପ୍ରତିରୋଧରେ ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିଥିଲା। 7 ନମ୍ବର ପଏଣ୍ଟ ହେଉଛି ସ୍ୱେଚ୍ଛାସେବୀ ସଂଗଠନ। ସ୍ୱେଚ୍ଛାସେବୀ ସଂଗଠନ କରି ନାଜି ଦଳ ଲୋକପ୍ରିୟତା ହୋଇପାରିଥିଲା। ଶାନ୍ତି ରାଜିନାମା ଫଳରେ ଜର୍ମାନୀର ସାମରିକ ଏବଂ ବହୁ ପରିମାଣରେ ହ୍ରାସ ପାଇଥିଲା। କେତେକ ଜର୍ମାନୀ ସୈନିକମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ନାଜି ଦଳ ଏହି ସୈନିକମାନଙ୍କୁ ଏକତ୍ରିତ କରି ସ୍ୱେଚ୍ଛାସେବୀ ଗୋଷ୍ଠୀ ଗଠନ କରିଥିଲେ, ଯେଉଁମାନେ ଦଳର ସୈନିକ ଭାବରେ କାର୍ଯ୍ୟ କରୁଥିଲେ। ଦଳର ସୈନିକମାନଙ୍କୁ 2 ଶାଖାରେ ବିଭକ୍ତ କରାଯାଇଥିଲା। ଗୋଟିଏ ଶାଖା ମାଟିଆ ରଙ୍ଗର ସାର୍ଟ ପିନ୍ଧନ୍ତି, ଯାହାର ବାମ ହାତ ସ୍ୱସ୍ତିକ ଚିହ୍ନରେ ଏକ ଲାଲ ରଙ୍ଗର ବ୍ୟାଜ୍ ଥିଲା। ଅନ୍ୟ ଶାଖାଟି ବଛା ବଛା ସଦସ୍ୟଙ୍କୁ ନେଇ ଗଠିତ। ସେମାନେ କଳା ସାର୍ଟ ପିନ୍ଧୁଥିଲେ। ଦଳର ସୈନିକ ସଦସ୍ୟମାନେ ନାଜି ଦଳ କାର୍ଯ୍ୟକ୍ରମ ପ୍ରଚାର କରୁଥିଲେ, ତାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିଲେ। ଏହା କୌଣସି ନାଜି ଦଳକୁ ଲୋକପ୍ରିୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଜର୍ମାନୀ ନାଜି ଦଳକୁ ଶାସନକୁ ତୃତୀୟ ରିଚ୍, ଥାର୍ଡ ରିଚ୍ କୁହାଯାଏ। ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥାକୁ ପ୍ରଥମ ରିଚ୍, ଫାର୍ଷ୍ଟ ରିଚ୍ କୁହାଯାଏ। 1871 ମସିହାରୁ 1918 ମସିହା ସମୟକୁ ଦ୍ୱିତୀୟ ରିଚ୍ ବା ସେକେଣ୍ଡ ରିଚ୍ କୁହାଯାଏ। 1919ରୁ 1933 ମସିହା ହେଉଛି ହିମର ରିପବ୍ଲିକ। ରିଚ୍ ହେଉଛି ଏକ ଜର୍ମାନୀ ଶବ୍ଦ, ଯାହାକୁ ଇଂରାଜୀରେ ଅନୁବାଦ କରାଯାଇପାରିବ ନାହିଁ। ଏହା ନିକଟବର୍ତ୍ତୀ ଅର୍ଥ ହେଉଛି ସ୍ୱର୍ଗ ରାଜ୍ୟ, ଯାହା ମୂଲ୍ୟବୋଧ ଉପରେ ପର୍ଯ୍ୟବେସିତ। ତୃତୀୟ ରିଚ୍ ସମୟରେ ନେତାମାନଙ୍କୁ ନିକଟରେ ନିରଙ୍କୁଶ କ୍ଷମତା ଆନୁଗତ୍ୟ ପ୍ରକାଶ କରନ୍ତି। ସେ ମୃତ୍ୟୁ ପର୍ଯ୍ୟନ୍ତ କ୍ଷମତା ରୁହନ୍ତି ଏବଂ ନିଜର ଉତ୍ତରାଧିକାରୀମାନଙ୍କୁ ନିଜେ ଚୟନ କରନ୍ତି। ନେତା ହେଉଛନ୍ତି ଜଣେ ଲୋକ ପ୍ରତିନିଧି ଏବଂ ସେ ଲୋକମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ପରବର୍ତ୍ତୀ ସମୟରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଏହା ଥିଲା ନାଜି ଦଳର ଉତ୍ଥାନ ବିଷୟରେ। ରହିଲି, ଧନ୍ୟବାଦ।